ହାଏ ପିଲାମାନେ, ସମସ୍ତେ କିପରି ଅଛ? ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଯେଉଁଠି କ'ଣ କରିବା, ପ୍ରଥମ ଶ୍ରେଣୀର ଯେଉଁଠିକି ନୂଆ ଗୋଟେ ପାଠ ଆଲୋଚନା କରିବା। ତୁମେମାନେ ସମସ୍ତେ ସେଇ ପାଠଟିର ଛବି ଦେଖିପାରୁଥିବ ନାଇଁ? ଏ ଛବିଟା ଦେଖି କାହିଁ କିଏ ଜାଣିଛ ପରା? କହିଲେ ମୋତେ ଯେ ଏଇଟା କେଉଁ ପାଠ ବା ପାଠଟିର ନାମ କ'ଣ? ଗେସ୍ କରିପାରୁଛ ସମସ୍ତେ? ହଁ, ଠିକ୍। କାର ନା ପିଲାମାନେ, ରତ୍ନାକରର ଜନ୍ମଦିନ, ଯେଉଁଟାକି ପାଠ ନମ୍ବର ହେଉଛି 28, ରତ୍ନାକରର ଜନ୍ମଦିନ। କାହିଁ ପିଲାମାନେ, କହିଲେ ଦେଖି ମୋତେ, ତୁମେମାନେ କେବେ ତୁମର ଜନ୍ମଦିନ ପାଳନ କରିଛ କି? ହଁ ନା? ଜନ୍ମଦିନରେ ସବୁ କ'ଣ କ'ଣ କର, ମୋତେ ସମସ୍ତେ ଜଣେଇବ। ତୁମେମାନେ ନିଜେ ଖାତାରେ ଲେଖିବ ଯେ କ'ଣ କ'ଣ ଜନ୍ମଦିନରେ କରିଥିଲ। ଚକୋଲେଟ୍ ଦେଇଥିଲ ନା କେକ୍ କାଟିଥିଲ, କେତେ ଜଣ ସାଙ୍ଗକୁ ଡାକିଥିଲ, ଏ ସବୁ ପିଲାମାନେ ଆଲୋଚନା କରିଥିବ। ବୁଝିଛି? ସମସ୍ତେ ଖାତାରେ ଲେଖିକି ରଖିଥାଅ, ମୋତେ ଟେଲିଗ୍ରାମ ଗ୍ରୁପରେ ପଠାଇଦେବ। ହେଲା, ଦେଖ, ଯେଉଁଟାକି ପାଠଟି ପିଲାମାନେ ଜାଣିଦେଲେ ଯେ ରତ୍ନାକର ଗୋଟେ ପିଲା, ଯେମିତି ତୁମ ପରି ଗୋଟେ ଛୋଟ ପିଲାଟିଏ। କିଏ? ରତ୍ନାକର। ସିଏ କ'ଣ କରିଛି? ତାର ଜନ୍ମଦିନକୁ ପାଳନ କରିଛି। କିପରି ପାଳନ କରିଛି, କିପରି ଧୁମଧାମରେ ପୁରାପୁରି ପାଳନ କରିଛି, ସେ ବିଷୟରେ ଆଜି ଆମେ ଜାଣିନେବା। ତ ଚାଲ, ସମସ୍ତେ ଜାଣିନେବା। ଦେଖ ପିଲାମାନେ, ଏଇଠି ସମସ୍ତେ ଫଟୋ ଦେଖିପାରୁଛ ନା ନାହିଁ? ଏ ଫଟୋରେ କିଏ କିଏ ଅଛି? ହଁ, ଦେଖାଯାଉଛି ନା? ମୋତେ ଲାଗୁ, ତମମାନଙ୍କୁ ଲାଗୁଛି ନା ରତ୍ନାକର କିଏ ଏ ଭିତରୁ? ଇଏ ହେଇଥିବ ରତ୍ନାକର, କାହିଁକି ନା ଇଏ ଆକୁ ଦଉଛି, ଇଏ ଥାଳି ସାମ୍ନାରେ ରହିଛି ପାଖରେ। ହେଲା, ନେକ୍ସଟ ଦେଖ। ହଉ ଛାଡ଼, ଆଉ ତାର କେତେ ଗୁଡ଼ିଏ ସାଙ୍ଗ ବି ଥିଲା। ଦେଖ, ଆଜି ଦେଖିବା ଏବେ। ଶୁଣ, ଆଜି ରତ୍ନାକରର ଜନ୍ମଦିନ। ସେ ବଡ଼ି ଭୋରୁ ଉଠିଲା, ସ୍ନାନ ସାରିଲା, ଠାକୁରଙ୍କ ନିକଟକୁ ଯାଇ ପ୍ରଣାମ କଲା। ସାଙ୍ଗସାଥି ଆସିଲେ, ଉପହାର ଦେଲେ। ପୂଜା ପାଇଁ ପଦ୍ମ ଫୁଲ ଅଣାଗଲା। ପୂଜା ଶେଷରେ ପ୍ରସାଦ ବଣ୍ଟା ହେଲା। ବିଭିନ୍ନ ପ୍ରକାର ମିଠା ଓ କ୍ଷୀରି ତିଆରି ହେଲା। ସାଙ୍ଗସାଥିମାନେ ଅନ୍ନ ଭୋଗ କଲେ। ପିଲାମାନେ, କ'ଣ ହେଇଛି ନା ରତ୍ନାଙ୍କର ଯେଉଁଦିନ ଜନ୍ମଦିନ ହେଲାନି କି, ସେଦିନ ସେମାନେ ସମସ୍ତେ କ'ଣ କରିଥିଲେ ତାଙ୍କର ଘରର ପରିବାର ସହିତ? ଆଉ ସିଏ ରତ୍ନାକର କ'ଣ କରିଛି ନା ସକାଳୁ ସକାଳୁ ଉଠି ଗାଧୋଇ ପକେଇଛି। ଗାଧୋଇଲା ପରେ ପିଲାମାନେ, ଠାକୁରଙ୍କ ନିକଟକୁ ଯାଇକି ପ୍ରଣାମ ସିଏ କରିଛି। ତମମାନେ ହେଲେ ସମସ୍ତେ କରିଥିଲେ ନାହିଁ? କରିଥିବ ନିଶ୍ଚୟ, ଯାହା ମୋତେ ଲାଗୁଛି। ଆଉ ସାଙ୍ଗସାଥିମାନଙ୍କୁ ମଧ୍ୟ ଡାକିଥିଲା ସିଏ, ଡାକିଥିଲେ। ସାଙ୍ଗସାଥିରେ ଆସିଥିଲେ, କିଛି କିଛି ଉପହାର ହେଲେ ମଧ୍ୟ ଦେଲେ। ଯେହେତୁ ବର୍ଷକୁ ଥରେ ଆସେ ନା ନାହିଁ ପିଲାମାନେ ଜନ୍ମଦିନ? ହଁ, ସେଥିପାଇଁ ତାକୁ କିଛି ଉପହାର ଦେଲେ। ଆଉ କ'ଣ ହେଇଛି ନା ସେଠିରେ ଦେଖ, ତାକୁ କ'ଣ କଲେ? କିଛି ଉପହାର ଦେଲେ। ଆଉ ତାଙ୍କ ଘରେ କ'ଣ ହେଇଛି ନା ପୂଜା ପାଇଁ ହେଲେ ବିଭିନ୍ନ ପ୍ରକାର ସାମଗ୍ରୀ ଅଣା ହେଇଛି। ଦେଖାଯାଉଛି ନା? ଧୂପ, ପଦ୍ମ ଫୁଲ ଆଉ ଦୀପାଳି ରହିଛି। ଆଉ ସମସ୍ତେ ଦେଖ, ଆଉ କ'ଣ ହେଇଛି? ଉପହାର ଦେଲେ, ପୂଜା ପାଇଁ କିଛି ପଦ୍ମ ଫୁଲ ଅଣାଗଲା। ଆଉ ଶେଷରେ କ'ଣ ହେଇଛି ନା ପୂଜା ମଧ୍ୟ ବଣ୍ଟନ କରାଗଲା। ପୂଜା ବଣ୍ଟନ କଲା ପରେ ପିଲାମାନେ, ତୁମ ଘରକୁ ଯଦି କିଏ କୁଣିଆ ହେଇଛି, ତାଙ୍କ କ'ଣ ଖାଲି ହାତରେ ଛାଡ଼ କି? ସମସ୍ତେ ଖୁଆଇ ପିଆଇ ଛାଡ଼ ନା ନାହିଁ? ସେହିପରି ପିଲାମାନେ, ବିଭିନ୍ନ ପ୍ରକାର ମିଠା କ୍ଷୀରି ଦେଇ ତାଙ୍କୁ ଟିକେ ଅନ୍ନ ଭୋଜନ କରାଗଲା ନା ନାହିଁ? ଦେଖିପାରୁଛ ନା? ସମସ୍ତେ ପଛକାନି ବସିଛନ୍ତି। ହଁ, ଠିକ୍। ଦେଖ, ଏବେ ଆଗକୁ କ'ଣ ହେଇଛି। ରତ୍ନାକର ତାର ସାଙ୍ଗମାନଙ୍କୁ କହିଲା, ଗଛଲତା କମିଯିବାରୁ ଆମର ବହୁତ କ୍ଷତି ହେଉଛି। ଜନ୍ମଦିନରେ ମୁଁ ଗୋଟିଏ ଗଛ ଲଗାଏ। ସାଙ୍ଗମାନେ ଖୁସି ହୋଇ ଗଛ ଲଗାଇଲେ। ବୁଝୁଛି ପିଲାମାନେ? ତ ତୁମେମାନେ ମଧ୍ୟ ଜନ୍ମଦିନରେ ସମସ୍ତେ ନିଜ ନିଜ ଗୋଟେ ଗୋଟେ ଗଛ ଲଗାଇ। ଦେଖାହେଉଛି ନା ନାହିଁ ପିଲାମାନେ? ସେ ଜନ୍ମଦିନରେ, କାହିଁକି ନା ଜନ୍ମଦିନ ବର୍ଷକୁ ଥରେ ଆସୁଛି, ଆଉ ଗଛଲତା ବି ପିଲାମାନେ କମିଗଲାଣି। ସିଏ ତାର ପୁରାପୁରି ଦିନଟାକୁ ୟାଦଗାର ରଖିବା ପାଇଁ ବା ପୁରାପୁରି ହେତୁ ରଖିବା ପାଇଁ ସିଏ କ'ଣ କରିଛି ନା ଗୋଟିଏ ଗଛ ଲଗେଇଛି। କିଏ? ରତ୍ନାକର। ନା ସମସ୍ତେ ପିଲାମାନେ ରତ୍ନାକର ପରି ଜନ୍ମଦିନ ପାଳନ କର। ଦେଖିବା, ସମସ୍ତେ ଭଲ କହିବା ତ ମୋତେ କି, ଆଉ ବହୁତ ବି ମଧ୍ୟ ମଜା ଲାଗିବ ନା ନାହିଁ? ଦେଖ, କ'ଣ ହେଇଛି ପିଲାମାନେ, ଯେଉଁଠିକି ଅଭ୍ୟାସ କାର୍ଯ୍ୟ ଆସିଲା ନାହିଁ? ଏ ଅଭ୍ୟାସ କାର୍ଯ୍ୟଟାକୁ ଆମେ କ'ଣ କରିବା ନା ନେକ୍ସଟ ଭିଡ଼ିଓରେ ଏହି ବିଷୟରେ ଆଲୋଚନା କରିବା। ବୁଝି? କାହିଁକି ନା ନହେଲେ ତ ବହୁତ ହି ସମୟ ହେଇଯିବ। ରଖୁଛି, ରହୁଛି, bye bye, tata, see you later. ସମସ୍ତେ ଭଲସେ ପଢ଼ାପଢ଼ି କର। ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍ କରିଦିଅ।